ଆଜି ଭଞ୍ଜନଗର ବ୍ଲକ ଘେରଉ କାର୍ଯ୍ୟକ୍ରମରେ ଭଞ୍ଜନଗରର ଶତାଧିକ କର୍ମୀ, ଭାରତୀୟ ଜନତା ପାର୍ଟିର କର୍ମୀ ଏବଂ ସାଧାରଣ ଜନତା ଏଥିରେ ଯୋଗ ଦେଇ ତାଙ୍କର ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ। ଅନେକ ଲୋକ ଘର ପାଇନାହାନ୍ତି, ପାଇଖାନା ପାଇନାହାନ୍ତି। କେନ୍ଦ୍ର ସରକାରଙ୍କ ପାଖରୁ ଆସୁଥିବା ଯେତେଯାକ ସୁବିଧା ରହିଛି, ଭତ୍ତାଠୁ ଆରମ୍ଭ କରିକିରି ବିଜୁଳି ବତୀ ପର୍ଯ୍ୟନ୍ତ, ଶିକ୍ଷାର ମାନଦଣ୍ଡ ଖରାପ ରହିଛି, ସ୍ୱାସ୍ଥ୍ୟର ମାନଦଣ୍ଡ ଖରାପ ରହିଛି, ଏସବୁ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଆଜି ଭଞ୍ଜନଗର ବ୍ଲକ ଘେରଉର କାର୍ଯ୍ୟକ୍ରମରେ ସମସ୍ତେ ଯୋଗ ଦେଲେ। ଏବଂ ଦୁଃଖର ବିଷୟ ଯେ ନା ବିଡ଼ିଓ ନା ଏବିଡ଼ିଓ କେହି ବି ସେଠି ଉପସ୍ଥିତ ନଥିଲେ, ଆଉ ବିଡ଼ିଓ ଅଫିସରେ ଗେଟ୍ରେ ତାଲା ଲଗା ହେଇଥିଲା। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏଇଠି ବୋଧେ ସରକାରୀ ସଂସ୍ଥା ଯେଉଁଟା ଲୋକଙ୍କର ସେବା ପାଇଁ ରହିଛି, ସିଏ ଲୋକଙ୍କ ସହିତ କୌଣସି ପ୍ରକାରର ଇଣ୍ଟରାକ୍ସନ୍ କରିବା ପାଇଁ ଚାହୁଁନାହାନ୍ତି, ଲୋକଙ୍କୁ ଦୂରେଇ ରଖିବା ପାଇଁ ଚାହୁଁଛନ୍ତି। ଏବଂ ସାଧାରଣ ଜନତା କିଭଳି ଭାବରେ ହନ୍ତସନ୍ତ ହୁଅନ୍ତୁ, ୟାର ଗୋଟେ ବିଧିବଦ୍ଧ ଯୋଜନା ସରକାର କରୁଛନ୍ତି। ଏଇଠି 28 ବର୍ଷ ସରକାରରେ ଥାଇକି ଜଣେ ବିଧାୟକ ଗରିବ ଲୋକଙ୍କୁ ଶୋଷଣ କରି ଗରିବ ଲୋକଙ୍କର ରକ୍ତରେ ତାଙ୍କର ପାପର ସାମ୍ରାଜ୍ୟ ଠିଆ ହେଇଛି। ୟା ବିରୁଦ୍ଧରେ ଆଜି ସ୍ୱର ଉତ୍ତୋଳନ ସାଧାରଣ ଜନତା କରିଛନ୍ତି। ଏବଂ କେଉଁଭଳି ଭାବରେ ଲୋକେ ଉତ୍ତ୍ୟକ୍ତ ଥିଲେ ସେଇଠି ଆପଣମାନେ ବି ଦେଖିଛନ୍ତି, ସାଧାରଣ ଜନତା ବି ଦେଖିଛନ୍ତି। ଯଦି ସରକାର ଶୀଘ୍ର ନ ଚେତାନ୍ତି, ତାହେଲେ ଆଗକୁ ପରିସ୍ଥିତି ଆହୁରି ଭୟଙ୍କର ହେବ। ଆଗକୁ ନିର୍ବାଚନ ଆସୁଛି, ଏ ସମୟରେ ଯେତେବେଳେ ଏଠି ତ କୁହାଯାଏ ଯେ ବିକ୍ରମର ଗଡ଼ କୁହାଯାଏ, ଏଠି କେମିତି ରହିବ ବିଜେପି? ଦେଖନ୍ତୁ, ଗଣତନ୍ତ୍ରରେ ଲୋକଙ୍କୁ ଡରେଇ ଧମକେଇ ମାଡ଼ ମାରି ପ୍ରଲୋଭନ ଦେଖେଇକିରି ଭୋଟ ନେବାଟାକୁ ଏଇଟା କାହାର ଗଡ଼ ବୋଲି କୁହାଯାଏ ନାହିଁ। ଏକ ରାଜାରାଜୁଡ଼ା ଶାସନ ନୁହଁ ଯେ ଏଠି ଆମେ ୟାର ଗଡ଼ ତାର ଗଡ଼ ବୋଲି କହିବା। ଲୋକଙ୍କର ସେବା ଯିଏ କଲା, ଯିଏ ଲୋକଙ୍କ ପାଖରେ ରହିପାରିଲା, ସେ ହିଁ ଅସଲ ନେତା। କିନ୍ତୁ ମୁଁ ଯାହା ଆଜି ଏଠି ଆସିକି ବୁଝିଲି ଯେ ବିକ୍ରମ କେଶରୀ ଆରୁଖଙ୍କର ନିଜ ଗାଁ ଯୋଉଟା, ସେ ନିଜ ଗାଁରେ ବି ଭୋଟର ମାନେ ଯାଇକି ଭୋଟ ଦେଇପାରୁନାହାନ୍ତି। ତାଙ୍କ ଭୋଟ ଜୋର ଜବରଦସ୍ତି ଏ ଆରୁଖ ପରିବାର ଛଡ଼େଇ ନେଇକିରି ତାଙ୍କର ଭୋଟର କାର୍ଡ ଜୋର ଜବରଦସ୍ତି ତାଙ୍କ ନାଁରେ ଭୋଟ ଦେଉଛନ୍ତି। ତ ଏଭଳିଆ ଜିନିଷକୁ ନା ଗଣତନ୍ତ୍ର କୁହାଯିବ, ନା କୌଣସି ବ୍ୟକ୍ତିର ଗଡ଼ ବୋଲି କୁହାଯିବ। ମୋତେ ତ ଦୟା ଲାଗୁଛି ଯେ ଏମାନେ ଏତେ କ୍ଷମତା ପିପାସୁ, ଏମାନେ ଏତେ ଅହଙ୍କାରରେ ବୁଡ଼ିକି ରହିଛନ୍ତି, ଏମାନେ ଏତେ ଲୋଭ ଆଶ୍ଚର୍ଯ୍ୟରେ ଡୁବିକି ରହିଛନ୍ତି ଯେ ସାଧାରଣ ଲୋକର ସେବା କରିବା ପାଇଁ ବି ତାଙ୍କ ହୃଦୟ ଟିକେ କାନ୍ଦୁ ନାହିଁ, କି ଲୋକର ଦୁଃଖ ଦେଖିକି ସେମାନେ ସମଦୁଃଖୀ ହେଇପାରୁନାହାନ୍ତି। ୟାଠୁ ବଡ଼ ଆଉ ହତଭାଗା କେହି ଦୁନିଆରେ ନାହାନ୍ତି ବୋଲି ମୁଁ ଭାବିଲି। ସାରା ଓଡ଼ିଶାରେ 14ରୁ 18 ଭିତରେ 314 ବ୍ଲକ ଘେରଉ କାର୍ଯ୍ୟକ୍ରମ ରହିଛି। ସେହି ପରିପ୍ରେକ୍ଷୀରେ ମଧ୍ୟ ଆଜି ଆମେ ଭଞ୍ଜନଗର ବ୍ଲକକୁ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ପିସି କାରବାର ଚାଲିଛି, ଓଡ଼ିଶା ସରକାରଙ୍କର ଏ ଯେଉଁ ଗରିବ ମାରଣ ନୀତି, ବିଭିନ୍ନ କଥାକୁ ଯେଉଁ ହରିଲୁଟ୍ କରୁଛନ୍ତି, ତାକୁ ନେଇକରି ଆଜି ବ୍ଲକ ଘେରଉ କାର୍ଯ୍ୟକ୍ରମ ଥିଲା। କିନ୍ତୁ ଏଠି ଦୁଃଖ ପରିତାପର କଥା ଯେ ଏଇ ବ୍ଲକର ଯିଏ ବିଡ଼ିଓ ମଧ୍ୟ ଅଛନ୍ତି, ସିଏ ମଧ୍ୟ ଆଜି ଏଠି ଅନୁପସ୍ଥିତ ଅଛନ୍ତି। କିନ୍ତୁ ଏଠି ଯେଉଁଭଳି କାର୍ଯ୍ୟକ୍ରମ ଚାଲିଛି, ଅନ୍ୟାୟ ଭ୍ରଷ୍ଟାଚାର ଆଜି ରାଜ୍ୟ ସାରା, ଏଠି ଯେଉଁ ସରକାର ଡେଣ୍ଡୁଆ ବାଡ଼ଉଛନ୍ତି ବା 23 ବର୍ଷରେ ବିକାଶ କରିଛନ୍ତି, ତେଣୁ ଆପଣମାନଙ୍କ ଜରିଆରେ ମୁଁ ପଚାରିବାକୁ ଚାହିଁଥିଲି, ବିକାଶ କାହାର ହେଇଛି? ଏଠି କେବଳ ତାଙ୍କର ଯେଉଁ ବିଜେଡ଼ିର କର୍ମୀମାନଙ୍କର ଏଠି ବିକାଶ ହେଇଛି, ଏଠି ଯେଉଁ ଗରିବ ଲୋକଙ୍କର ଏଠି ସେମାନଙ୍କର ହକ୍ ଆଜି ପାଉନାହାନ୍ତି। ଆଜି ଏଇଠି ଯୁବକ ଏଠି କାମ ନ ପାଇ ଦାଦନ ଖଟିବାକୁ ଯାଉଛି। ଆଜି ଗରିବ ଲୋକ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଆସିଛି, ସେମାନେ ଏଠି ପଇସା ନଦେଲେ ବ୍ଲକରେ ଯେଉଁ ବିଡ଼ିଓ ଅଛନ୍ତି 30% ପିସି କାରବାରରେ ସେଠି ମୁହଁ ଦେଖା କାରବାର କରୁଛନ୍ତି। ଏବଂ ଦଳୀୟ ଭିତରେ ଏଇଠି ବିଭିନ୍ନ ଯୋଜନାକୁ ଚୟନ କରାଯିବ, ତାର ବିରୋଧରେ ଆଜି ଜନ ଆକ୍ରୋଶ, ଜନ ଆନ୍ଦୋଳନ, ଯେ ଏଇ କଥା ଭୁବନେଶ୍ୱର ଜିଲ୍ଲାର ପ୍ରତ୍ୟେକ ବ୍ଲକରେ କରାଯିବ। ଆଜି ଏଇଠି ଭଞ୍ଜନଗର ବ୍ଲକରେ ମଧ୍ୟ ଏହି ଆନ୍ଦୋଳନ ବିଦ୍ରୋହ କରାଯାଇଛି। ଏଠାରେ ସମସ୍ତ ନେତୃବର୍ଗ ଏବଂ ଜନସାଧାରଣ ସାମିଲ ଥିଲେ। ଆପଣମାନେ ଦେଖିବେ ଏହି ଜନ୍ଦୋଳନ, ଏଇ ଯେଉଁ ଆନ୍ଦୋଳନ ପୁଣି ଆଗାମୀ ଦିନରେ ଆକୁ ରାଜରାସ୍ତାକୁ ଓହ୍ଲାଇବ, ଏବଂ ପ୍ରତି ପଞ୍ଚାୟତରେ ମଧ୍ୟ ପଞ୍ଚାୟତରେ ଆନ୍ଦୋଳନ କରାଯିବ ଲୋକଙ୍କର ହକ୍ ପାଇଁ। ଭାରତୀୟ ଜନତା ପାର୍ଟି ଯେହେତୁ ଗରିବ ଲୋକଙ୍କ ପାଇଁ ଅଛି, ଗରିବ ଲୋକଙ୍କ ସହିତ ଅଛି, ଏହି ଲଢ଼େଇ ଲୋକଙ୍କର ହକ୍ ପାଇଁ ଏହି ଭାରତୀୟ ଜନତା ପାର୍ଟି ଲଢ଼େଇ କରୁଛି। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।